ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ, ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ବିନ୍ଦାସ ଥିବେ। ମୁଁ ତ ମୋ ଲାଇଫ୍ରେ ବହୁତ ହି ଖୁସିରେ ଅଛି, ବହୁତ ଭଲରେ ଅଛି। ବାସ୍, ଟିକେ ଆପଣମାନଙ୍କର ଭଲ ପାଇବା ଆଉ ଟିକେ ସପୋର୍ଟ ଦରକାର, ତାହେଲେ ଯାଇ ମୁଁ ଟିକେ ବେଶୀ ଖୁସି ହେଇପାରିବି। ତ ଚାଲନ୍ତୁ ଦେଖିବା, ମୁଁ ଆଜି ପ୍ରିପାରେସନ୍ କରୁଛି ସିମେଇ। ସିମେଇ ତ ମୋତେ ବହୁତ ହି ଫେଭରେଟ୍। ସିମେଇ ମୋ ହଜବେଣ୍ଡଙ୍କର ବି ଫେଭରେଟ୍, ମୋ ଝିଅକୁ ବି ବହୁତ ଭଲ ଲାଗେ। ଆଉ ମୁଁ ଆଜି ସିମେଇର ପ୍ରିପାରେସନ୍ କେମିତି କରୁଛି, ଚାହିଁଲେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ତ ସିମେଇ ପାଇଁ ଏଠି ସବୁ ଜିନିଷ ରେଡ଼ି କରି ରଖିଦେଇଛି। କ୍ଷୀର, ଚିନି, କାଜୁ, ତେଜପତ୍ର, ସିମେଇ, ଗୁଜୁରାତି ଆଉ କିଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ। ମୁଁ ଘିଅଟା ସ୍କିପ୍ କରିଛି, ରିଫାଇନ୍ ତେଲ ନେଇଛି। ଏଠି ରିଫାଇନ୍ ତେଲ ଆଉ ତେଜପତ୍ର ଦେଇ ଭଲ ଭାବରେ ସିମେଇକୁ ଏମିତି ବ୍ରାଉନି କଲର୍ ଭାଜିଦେବେ। ତାପରେ ଆମେ ଚିନିକୁ ଟିକେ କାରାମାଲାଇଜ୍ କରିଦେବା, ଯାହାଫଳରେ କି ସିମେଇର ଫ୍ଲେଭର୍ ଆଉ ତା'ର କଲର୍ ବହୁତ ହି ଭଲ ଆସିବ। ତ ଦେଖନ୍ତୁ, କ୍ଷୀର ତ ମୋର ଆଉ ତାପରେ କାଜୁକୁ ମୁଁ ଏଠି ବଢ଼ିଆ ଭାବରେ ଭାଜି ବି ଦେଇଛି। କ୍ଷୀର ତ ମୋର ଫୁଟି ଆସିଲାଣି, ସେଥିରେ ମୁଁ ଏବେ ସିମେଇ ଆଡ଼୍ କରିଦେଇଛି। ସିମେଇ ଯେତେବେଳେ ଟିକେ ସିଝି ଆସିଯିବ, ପୁରା ମିଡ଼ିୟମ୍ ହେଇଯିବ, ସେଥିରେ ଆମେ ଚିନି ଆଡ଼୍ କରିବା ଆଉ ଭାଜିକି ରଖିଥିବା କାଜୁକୁ ବି ଆଡ଼୍ କରିଦେବା। ଆଉ ଲାଷ୍ଟରେ ଆମେ ଗୁଜୁରାତି ଆଉ ଲୁଣ। ଆପଣ ମଝିରେ ବି ଚାହିଁଲେ ଗୁଜୁରାତି ପକାଇ ପାରିବେ। ଗୁଜୁରାତି ଯେତିକି ସମୟ ଫୁଟିବ, ସିମେଇର ସ୍ମେଲ୍ ଆଉ ଟେଷ୍ଟ ବି ବହୁତ ଆସିବ। ଆଉ ଅଳ୍ପ ପରିମାଣରେ ଲୁଣ ଦେବେ। ଆଉ ଟିକେ ଅଧିକ ହେଇଗଲେ ସିମେଇ ପୁରା ଲୁଣିଆ ହେଇଯିବ, ଭଲ ଲାଗିବନି। ତ ମୋର ଏଠି ପରଫେକ୍ଟ ସିମେଇ ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି ସିମେଇ। ତ ଆପଣମାନଙ୍କ ଭିତରୁ କାହାକୁ ସିମେଇ ଖାଇବାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ମୋ ସବସ୍କ୍ରାଇବର ଭାଇ ଆଉ ଭଉଣୀମାନେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ସେମିତି ଦେଉଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିବି। ଆଉ ଆମର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।